ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜାନୁଆରୀ ମାସ 2020 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ସମୟ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଆପଣଙ୍କର ଭଲରେ କଟିବ ନାହିଁ। ମାସଟି ସାରା ଅସ୍ଥିରତା ମଧ୍ୟରେ ଗତି କରିବେ, ଶରୀରରେ କଷ୍ଟ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଖଟଣି ଅଧିକ କିନ୍ତୁ ଲାଭ ଯଥେଷ୍ଟ କମ୍ ରହିବ, ଆୟ ହ୍ରାସ ଘଟିବ, ଭ୍ରମଣ ଯୋଗ ଆସିବ, ପାରିବାରିକ ଜୀବନରେ ଅଶାନ୍ତି ବୃଦ୍ଧି ହେବ, ଚାକିରିରେ ବଦଳି ଆଶା ଅଛି, ବ୍ୟବସାୟୀମାନେ ଲାଭ ପାଇବେ, ଶିକ୍ଷାର୍ଥୀମାନେ ପଢ଼ାପଢ଼ିରେ ଅବହେଳା କରି ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧ ମଧ୍ୟମ ଫଳଦାୟକ ରହିବ, ଦେହ ଭଲ ରହିବ, ମାତ୍ର ମନ ସର୍ବଦା ଆନ୍ଦୋଳିତ ହେବ, କର୍ମକ୍ଷେତ୍ରରେ ବାଧା ବାରମ୍ବାର ଆସିବ, ସର୍ବଦା ପ୍ରତୀକ୍ଷାରେ ସମୟ ଯିବ, ଆୟ ମଧ୍ୟମ ରହିବ, ପାରିବାରିକ ଜୀବନ ବିଡ଼ମ୍ବନାପୂର୍ଣ୍ଣ ରହିବ, ଚାକିରିରେ ସ୍ଥାନାନ୍ତର ପାଇଁ ବ୍ୟସ୍ତତା ବଢ଼ିବ, ବ୍ୟବସାୟ ମଧ୍ୟମ ଫଳପ୍ରାପ୍ତି ହେବ, ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଉଚ୍ଚ ଫଳ ପାଇବେ, ଶୁକ୍ରବାର ସତର୍କ ରହିବେ, ରିଷ୍ଟ ଖଣ୍ଡନ ପାଇଁ ମା ତାରାଙ୍କ କବଚ ପାଠ ଶୁଭ ହେବ। ଶୁଭରତ୍ନ ହଳଦିଆ ପୁଷ୍ପରାଗ ବା ଟୋପାଜ, ଶୁଭ ରଙ୍ଗ ହେଉଛି ହଳଦିଆ ଓ ଲାଲ। We'll be right back।